ଇସ୍ରୋକୁ ପୁଣି ବଡ଼ ସଫଳତା। ତୃତୀୟ ତଥା ଅନ୍ତିମ ଥର ପାଇଁ ଇସ୍ରୋ ସଫଳତାର ସହିତ ଆରଏଲଭି ଏଲିଏକ୍ସ 03 ମିଶନକୁ ପାର କରିଛି। ମହାକାଶରୁ ଫେରୁଥିବା ଯାନର ଗତିକୁ ନିୟନ୍ତ୍ରଣ କରିବାକୁ ନିଆଯାଉଥିବା ପଦକ୍ଷେପ ଉପରେ ଏହା ପରିଚାଳନା କଲା। ପୁଷ୍ପକ ଏହି ମିଶନ କର୍ଣ୍ଣାଟକର ଚିତ୍ରଦୁର୍ଗଠାରେ ଥିବା ଏରୋନଟିକାଲ ଟେଷ୍ଟ ରେଞ୍ଜରେ କରାଯାଇଥିଲା। ଏହା ମହାକାଶରୁ ଫେରୁଥିବା ଯାନର ଗତିକୁ ନିୟନ୍ତ୍ରଣ କରିବ। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗାଇଲା ଇସ୍ରୋ। ପୁଷ୍ପକ ବିମାନର ସଫଳ ଲ୍ୟାଣ୍ଡିଂ। ଆଗାମୀ ଦିନରେ ମହାକାଶରୁ ଫେରୁଥିବା ଯାନ ପୁଣି ଥରେ ବ୍ୟବହାର କରାଯିବ। ଏଥିପାଇଁ ଇସ୍ରୋ ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତି ଚାଲିଛି। ତୃତୀୟ ଥର ପାଇଁ ପୁଷ୍ପକ ବିମାନରେ ହେଲା ସଫଳ ଲ୍ୟାଣ୍ଡିଂ। ପୂର୍ବରୁ ପୁଷ୍ପକ ଆରଏଲଭି ଏଲିଏକ୍ସର ପ୍ରଥମ ଓ ଦ୍ୱିତୀୟ ଲ୍ୟାଣ୍ଡିଂ ସଫଳ ହୋଇଥିଲେ ମଧ୍ୟ ତୃତୀୟ ମିଶନ ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ପୂର୍ବ ଦୁଇଟି ମିଶନ ତୁଳନାରେ ଏହି ମିଶନ ବେଳେ ପବନର ବେଗ ଅତ୍ୟଧିକ ରହିଥିଲା, କିନ୍ତୁ ଇସ୍ରୋ ଟିମ୍ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି କର୍ଣ୍ଣାଟକର ଚିତ୍ରଦୁର୍ଗରୁ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ପୁନର୍ବ୍ୟବହାର ଯୋଗ୍ୟ ଲଞ୍ଚ ଯାନ ପୁଷ୍ପକର ସଫଳ ଲ୍ୟାଣ୍ଡିଂ କରାଇଥିଲେ। ଇସ୍ରୋ ଦ୍ୱାରା ବିକଶିତ ପୁଷ୍ପକ ଆରଏଲଭିରେ ଟେକ୍ନିକାଲ ନାଭିଗେସନ କଣ୍ଟ୍ରୋଲ ସିଷ୍ଟମ, ଲ୍ୟାଣ୍ଡିଂ ଗିୟର ଏବଂ ଡିକ୍ଲରେସନ ସିଷ୍ଟମ ରହିଛି। ପୂର୍ବ ପରୀକ୍ଷଣ ଅପେକ୍ଷା ଏଥର ଇସ୍ରୋ ପୁନର୍ବ୍ୟବହାର ଯୋଗ୍ୟ ଲଞ୍ଚ ଯାନରେ ଏୟାର ଫ୍ରେମ୍, ଷ୍ଟ୍ରକ୍ଚର ଏବଂ ଲ୍ୟାଣ୍ଡିଂ ଗିୟରକୁ ଅଧିକ ଶକ୍ତିଶାଳୀ କରିଛି। ପୁଷ୍ପକ ଆରଏଲଭିକୁ 4.5 କିଲୋମିଟର ଉଚ୍ଚତାରେ ଭାରତୀୟ ବାୟୁସେନାର ଚିନୁକ୍ ହେଲିକପ୍ଟରରୁ ଅବତରଣ କରାଯାଇଥିଲା। ଏହାପରେ ପୁଷ୍ପକ ସ୍ୱୟଂଚାଳିତ ପ୍ରକ୍ରିୟାରେ ନିଜର ଗତି ପରିବର୍ତ୍ତନ କରି ରନୱେକୁ ଛୁଇଁଥିଲା। ଲ୍ୟାଣ୍ଡିଂ ବେଳେ ଏହାର ବେଗ ଘଣ୍ଟା ପ୍ରତି 320 କିଲୋମିଟର ରହିଥିଲା। ପରେ ଏହା ହ୍ରାସ ପାଇ ଘଣ୍ଟା ପ୍ରତି 100 କିଲୋମିଟରକୁ ଖସିଥିଲା। ଧୀରେ ଧୀରେ ପାରାଚୁଟ୍ ବ୍ରେକ୍ ଦ୍ୱାରା ରନୱେ ଉପରେ ସ୍ଥିର ରହିଥିଲା ପୁଷ୍ପକ। ଏହି ମିଶନ ଦ୍ୱାରା ଇସ୍ରୋ ମହାକାଶରୁ ଆସୁଥିବା ଯାନଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଛି। ମହାକାଶରୁ ଆସୁଥିବା ଯାନଗୁଡ଼ିକ ଅତି ଅଧିକ ବେଗରେ ପୃଥିବୀ ଆଡ଼କୁ ଆସିଥାନ୍ତି। ସେହି ଯାନଗୁଡ଼ିକୁ ନିୟନ୍ତ୍ରିତ କରି ଏହାକୁ ପୁଣି ଥରେ ବ୍ୟବହାରଯୋଗ୍ୟ କରିବା ପାଇଁ ଟାର୍ଗେଟ୍ ରଖିଛି ଇସ୍ରୋ। ପୁଷ୍ପକର ଏହି ଜଟିଳ ପ୍ରକ୍ରିୟା ସଫଳତାର ସହ ପରୀକ୍ଷା କରାଯାଇଥିବାରୁ ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ଇସ୍ରୋ ଚେୟାରମ୍ୟାନ ଏସ୍ ସୋମନାଥ। ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।